ଶିକ୍ଷାରେ ଦୀକ୍ଷାରେ ଏହି ଭାବନାଟିକୁ ଫୁଟି ଉଠିଲେ ଆମେ ନିଶ୍ଚିତ ଭାବରେ ଏକ ସୁନ୍ଦର ଭାରତବର୍ଷକୁ सुमित कुमार हेम्ब्रम पिता जानू हेम्ब्रम जदि आछंती दयाकर स्टेज को आसबे जदि कोठी पाखरे अछंती दयाकर स्टेज को अछंतो एवं शिवव्रत गिरी पिता सुब्रत गिरी दुई जण हमर नीट रे सफलता लागि करथिबा छात्र मान को अनुरोध दयाकर स्टेज को आसबे ଆମର ଏହି ଅଞ୍ଚଳ ପାଇଁ ଯେ ପ୍ରେରଣାର ଉତ୍ସ ଅଛନ୍ତି ଯାହାଙ୍କର କଠିନ ସାଧନା ନିଷ୍ଠା ଫଳରେ ସେମାନେ ଚଳିତ ବର୍ଷ ନୀଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଏ ମାଟିର ଗୌରବକୁ ଆହୁରି ଉଜ୍ଜଳ କରିଛନ୍ତି। ମୁଁ ନିବେଦନ ରଖିବି ଯେଉଁମାନଙ୍କର ନାଁ ଘୋଷଣା କରାଗଲା ଟିକିଏ ପୂର୍ବରୁ ସେମାନେ ମଞ୍ଚକୁ ଆସିବା ହେବେ। ଆମ ଜାଗରଣ ତରଫରୁ ଆମେ ପୁନର୍ବାର ଆଉଥରେ ଶ୍ରୀମାନ ସୁମିତ କୁମାର ହେମ୍ବ୍ରମ ଏବଂ ତାଙ୍କ ପିତା ଶ୍ରୀଯୁକ୍ତ जानू हेम्ब्रम